ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ଆପଣ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ତ ଜଗନ୍ନାଥଙ୍କର ଆଜି ସୁନା ଚିତା ଲାଗେ। ତା ଛଡ଼ା ଗାଁ ମାନଙ୍କରେ ଆଜି ଚିତଉ ପିଠା କରିକି ପାଣିରେ ପକା ହୁଏ, ଗେଣ୍ଡା ଶାମୁକାକୁ ଦିଆ ହୁଏ। ତା ଛଡ଼ା ବିଲରେ ବି ପକା ହୁଏ। ତ ସହରରେ ତ ଏତେଟା ନଈ ପୋଖରୀ ପାଖାପାଖି ନାହିଁ, ସେଥିପାଇଁ ନର୍ମାଲି ଘରେ କରିକି ଆଗେ ଠାକୁରଙ୍କୁ ଦିଆ ହୁଏ, ତାପରେ ଆମେମାନେ ଖାଉ। ଆଉ ଆମର ବି ଘରେ ସକାଳୁ ସକାଳୁ ମମି ବ୍ୟାଟର ବନେଇକି ପିଠା କରିକି ଆଗେ ଆମ ଠାକୁରଙ୍କୁ ଇଶାଣରେ ଦେଇଥିଲେ। ତାପରେ ଏବେ ମୁଁ ଏବେ ଗରମ ଗରମ ପିଠା କିଛିଟା ବନଉଛି ଆମମାନଙ୍କ ପାଇଁ ଖାଇବାକୁ। ତ ଏଇଠି ମୋର ପିଠା ବ୍ୟାଟର ପକେଇ ସାରିଲା ପରେ ଦେଖିପାରୁଥିବେ, ପିଠା ବି ରେଡି ହେଇଗଲାଣି। ଆଉ ପ୍ରାୟତଃ ଚିତାଲାଗି ପିଠା ୱାନ୍ ସାଇଡ୍ ହିଁ ହୁଏ, ଗୋଟେ ପଟେ। ଦେଖିପାରୁଥିବେ କେତେ ପରଫେକ୍ଟଲି ମୋ ପିଠାଟା ବାହାରି ଯାଉଛି ଆଉ ବଢ଼ିଆ ବି ଦେଖାଯାଉଛି। ମୁଁ ଗରମ ଗରମ ଗୋଟେ ନୁହଁ, ଏମିତି କିଛିଟା ପିଠା ଗରମ ଗରମ ବନେଇ ନେଲି। ଆଉ ମୁଁ ଆଜି ଦି ପ୍ରକାର ପିଠା ବନଉଥିଲି। ଗୋଟେ ବନଉଥିଲି ନର୍ମାଲ ଆଉ ଗୋଟେ ପୁରଦିଆ। ଏଇଟା ହେଉଛି ମୋ ନର୍ମାଲ ପିଠା ଆଉ ହେଉଛି ଗୋଟେ ହେଉଛି ମୋର ପୁରଦିଆ। ସବୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛି। ତ ଏଇଠି ମୋର ରେଡି ହେଇଯାଇଛି। ତ ଏଇଟା କେମିତି ହେଇଛି ଆପଣମାନଙ୍କୁ ବି ମୁଁ ଭାଙ୍ଗିକି ଦେଖଉଛି, ସଫ୍ଟ ହେଇଛି କି ହାର୍ଡ ହେଇଛି। ତ ଦେଖନ୍ତୁ, ପୁରା ସଫ୍ଟ ହେଇଛି ଆଉ ଭିତରେ ପୁରା ପରଫେକ୍ଟଲି ହେଇଛି। ଆଉ ଟେଷ୍ଟରେ ବି ସେମିତି ବଢ଼ିଆ ଥିଲା। କମ୍ ମିଠା ହେଇଥିଲା। ଆମର ଏଇଟା ଚିନି ବାଲା ହେଇଥିଲା, ଗୁଡ଼ ବାଲା ବି ହୁଏ। ତ ଆପଣମାନେ କୋଉ ଟାଇପ୍ର ଚିତଉ ପିଠା କରିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର।